ବନ୍ଧୁ, ଆଜି ଆମେ ବନେଇବା। ତେଲ ପଡ଼ିଯାଇଛି କଡ଼େଇରେ, ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଆଜି ଆମେ ବନେଇବା ପଣସ କଟା ତରକାରୀ। ଦେଖନ୍ତୁ, ପଣସ ହେଇକି ଆଳୁ, ଏଇଟା ହଳଦୀରେ ପୁରା ମିକ୍ସ କରି ରଖା ହେଇଛି। ଆକୁ ଆମେ ଚାଣିବା। ଏବେ ଆମର ପଣସ କଠା ଆମ ରେସିପି ତିଆରି ହବ, କଷାଟା ତିଆରି ହବ। ଏବେ ପଣସ ଆଉ ଆଳୁ ଛଣା ଗଲା, ପଡ଼ିଲା। ଏବେ ଆମର ପଣସ କଠା ଆଳୁ ମିକ୍ସିଂ ହେଇକି ପଡ଼ିଲା, ତେଲରେ ଛଣାଯିବ। ତାପରେ ଆମେ ଆକୁ ଛାଣି ସାରିଲା ପରେ ରେସିପି ତିଆରି କରିବା ପଣସ କଷା। ହଳଦୀ ଲୁଣ ଗୋଳିଆ ହେଇଛି, ଏଥିରେ ଛଣା ହେଲା। ଛଣା ସାରିଲା ପରେ ପଡ଼ିବ ରସୁଣ, ପିଆଜ। ତ ଆମ ପଣସ କଟାଟା, ପଣସ କଟା ଆଳୁ ପୁରା ଫ୍ରାଏ ହେଇକି ରେଡି ହେଇଗଲାଣି, ଆମେ ବାହାର କରିବା। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ତେହିଁରେ ପଡ଼ିଛି ଜିରା, ତାପରେ ଲଙ୍କା, ତାପରେ ଗରମ ମସଲା। ଏବେ ଆମର ପଡ଼ିବ ପିଆଜ। ପିଆଜ ପଡ଼ିଲା ଆମର। ଏବେ ଦେଖନ୍ତୁ, ଆମର ପିଆଜଟା ପୁରା ନାଲି ପଡ଼ିଗଲା। ଏବେ ଆମେ ଏଡ୍ କରିବା ଚେଷା ହେଇଥିବା ଅଦା ରସୁଣ ପେଷ୍ଟ। ଘାଣ୍ଟିଦେବା ଭଲସେ ମିକ୍ସ କରିକି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କୁ ଯେଉଁ ମସଲା ପଡ଼ିଆଟା ଦେଖେଇ ପାରିଲୁନି, ଆମେ ଦୁଃଖିତ। ତଥାପି ସବୁ ମସଲା ଫସଲା ସବୁ ପଡ଼ିକି ପୁରା ରେଡ଼ି ହେଇଛି। ପୁରା ପୁରା ମାନେ ପୁରା କ'ଣ ଏଇଟା ଦେଖି ଦେଖିପାରୁଥିବେ ଆପଣଙ୍କୁ, ଜାଣିଥିବେ, ପନିର ଭଳିଆ ଲାଗିବ ବୋଧେ। ଯାହା ତରକାରୀଟା ଯେଉଁ ଭଳିଆ ହେଇଛି, ପନିର ମସଲା ଭଳିଆ ଲାଗିବ। ଆପଣ ବି ଘରେ ଏଭଳିଆ ବନେଇକି ଥରେ ଖାଆନ୍ତୁ। ତାପରେ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର ଟିକେ କରନ୍ତୁ। ବନ୍ଧୁମାନେ, ପୁରା ମସଲା ମସଲି ପଡ଼ିକି ପୁରା ରେଡି ହେଇଯାଇଛି। ଏବେ ଆମର ଗରମ ପାଣି ପଡ଼ିଲା। ଶେଷରେ ଏଇଟା ଗରମ ପାଣି ପଡ଼ିଲା ହେଲା। ଦେଖନ୍ତୁ, ଏଭଳିଆ ଦେଖାଯାଉଛି। ଆପଣ ବି ଥରେ ଘରେ ଏଭଳିଆ ବନେଇ ଖାଆନ୍ତୁ। କିନ୍ତୁ ବନ୍ଧୁଗଣ, ଆମର ଏବେ ପଡ଼ିଲା କାଶ୍ମୀର ଚିଲି। କାଶ୍ମୀର ଚିଲି ପଡ଼ିଲେ ଟିକେ ମାନେ କଲରଟା ଆସିବ। ଇଏ ହେଉଛି କଥା। ଟିକେ ଏବେ ଆମେ ଘାଣ୍ଟି ଦେବା, ଭଲସେ ମିଶ୍ରଣ କରିଦେଲେ ମାନେ ପାଣିଟା ଫୁଟିଲେ ତାର କଲର ଆସିବ। ଆଉ ଗରମ ମସଲା ଏଡ୍ ହେଉଛି। ତରକାରୀଟା କୋଉ ଭଳିଆ ଦେଖାଯାଉଛି ଟିକେ କହିବେ। ମାନେ ପଣସ କଟା ଆଳୁ ପୁରା ଆମେ ଚାଣିକି କରିଛୁ। ତାପରେ ଏଠି ମସଲା ପଡ଼ିଲା, ଗରମ ମସଲା। ତାପରେ ପଡ଼ିବ ଟିକେ ଧନିଆ ପତ୍ର। ଏବେ ଆମର ଧନିଆ ପତ୍ର ପଡ଼ିଲା। ଦେଖନ୍ତୁ, କୋଉ ଭଳିଆ ଘରୋଇ ଷ୍ଟାଇଲରେ ହେଇଛି। ପୁରା ଘର ଖାନା ଯେମିତି ବନା ହବ, ସେଇଭଳିଆ ହେଇଛି। ଆପଣ ଟିକେ କମେଣ୍ଟରେ ଜଣେଇବେ ଭଲ ହେଇଛି ନା ଖରାପ ହେଇଛି। କୋଉଠୁ ଆପଣ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିକି ଟିକେ ଜଣେଇବେ ଭାଇକୁ। ଯଦି ନହେଲେ ଭୁଲ ହେଇଥିଲା କ୍ଷମା କରିବେ, ଆଗାମୀରେ ଆହୁରି ଭଲରେ ସେ ବନେଇବା। ଦେଖନ୍ତୁ ବନ୍ଧୁ, ଘରୋଇ ଷ୍ଟାଇଲରେ ହେଇଛି ନା ନାହିଁ ଟିକେ ଦେଖିଦିଅନ୍ତି। ଘାଣ୍ଟି ଦେବା, ସବୁ ମିକ୍ସ କରିଦେବା, ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲରେ ହେଇଛି ପଣସ କଟା ତରକାରୀ, ଆଳୁ ପଡ଼ିକି ପୁରା ଚାଣିକି ପୁରା ହେଇଛି। ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଟିକେ ଗ୍ରୋ କରିବେ, ଗ୍ରୋ କରିବା ପାଇଁ ଟିକେ ସାହାଯ୍ୟ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପୁଣି ନମସ୍କାର।